ପ୍ରଦୀପ ପାଣିଗ୍ରାହୀଙ୍କ ବଡ଼ ବୟାନ, ଏଥର ବିଜେଡିର ଖୋଲିବ ପାଞ୍ଜି। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କର। ସେହି ପ୍ରଦୀପ ପାଣିଗ୍ରାହୀ ଯିଏକି ପୂର୍ବରୁ ବିଜେଡିରେ ଥିଲେ, ଯାହାଙ୍କ ନାଁରେ ଲାଗିଥିଲା ଅନେକ ଅଭିଯୋଗ, ଆଜି ସେ ନିଜ ମନ କଥା ବଖାଣିବା ସହ କଡା ଜବାବ ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ସାଂସଦଙ୍କ ନାଁରେ ଥିବା 5ଟି ମାମଲାରେ ଦୋଷମୁକ୍ତ ହେବା ପରେ ଆଜି ସିଧାସଳଖ ନବୀନ ଓ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ପ୍ରଦୀପ। କହିଛନ୍ତି, ଯିଏ ତାଙ୍କୁ ଦଳରୁ ବାହାର କରିଥିଲେ, ଓଡ଼ିଶାବାସୀ ସେମାନଙ୍କୁ ରାଜ୍ୟରୁ ବିଦା କରିଦେଲେ। ତାଙ୍କର ବିରୋଧରେ ବିଜେଡି କେମିତି ପ୍ରତିହିଂସା ରାଜନୀତି କରିଥିଲା, ତାହା ବଖାଣିବା ସହ ଆଗକୁ ବିଜେଡିର ପାଞ୍ଜି ଖୋଲିବେ ବୋଲି କହିଛନ୍ତି ପ୍ରଦୀପ। କୁଆଡ଼େ ପଣା ସଂକ୍ରାନ୍ତିରେ ବିଜେଡିର ପାଞ୍ଜି ଖୋଲିବ ବୋଲି କହିବା ସହ ଦୁର୍ନୀତିର ଲେଖା ଛିଡ଼ିବ, ଆଉ ରହିବନି ବିଜେଡି ବୋଲି କହିଛନ୍ତି। ଆଜି ଦୋଷମୁକ୍ତ ହେଉ ହେଉ ବିଜେଡି ଓ ଦଳର ସୁପ୍ରିମୋଙ୍କୁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ସିଧାସଳଖ ନିଶାନା। ପ୍ରଦୀପ ସଫା ସଫା କହିଛନ୍ତି, ନବୀନ ବାବୁ ଓଡ଼ିଶାକୁ ଲୁଟ୍ ପାଇଁ କାର୍ତ୍ତିଙ୍କୁ ଠିକା ଦେଇଥିଲେ। ତତ୍କାଳୀନ ବିଜେଡି ସରକାରରେ ସିଏମ୍ଓକୁ କରପସନ କମିଶନ ଏବଂ କଲେକ୍ସନର ହବ୍ କରାଯାଇଥିଲା ବୋଲି ଅଭିଯୋଗ ଆଣିବା ସହ ନାଁ ନ ନେଇ ଜଣେ ବରିଷ୍ଠ ଆଇପିଏସ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ। କେବଳ ଏତିକି ନୁହେଁ, ଆହୁରି କୁଆଡ଼େ ଆଜି ବି ଦଳରେ ଅନେକ ନେତା ତକିଆ ତଳେ କାନ୍ଦୁଥିବା କହିଛନ୍ତି ପ୍ରଦୀପ। ଯାହା ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ଅବାସ୍ତବ ଓ ମନଗଢ଼ା କଥା କହୁଛନ୍ତି ସାଂସଦ। ତେବେ ଦେଖିବାକୁ ବାକି ରହିଲା ଏସବୁ ବୟାନର ସତ୍ୟତା କ'ଣ ରହିଛି। ଓଡ଼ିଶା ଜର୍ଣ୍ଣାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।